କିଛି କ୍ଷଣ କରିବେ କଟାକ୍ଷ କିଛି ପ୍ରଶଂସା ଅମଳକୁ ଦେଖି ଚାଷୀକୁ ଈର୍ଷା କଲେ ଲାଭ କ'ଣ ଯେ ମିଛର ପ୍ରଭୁତ୍ୱକୁ ମାପି ସାରିବା ପରେ କବିଟିଏ କଲମ ଧରି ଏ ଦୁନିଆକୁ ବାଟ ଦେଖାଇବା ପାଇଁ ଆଗେଇ ଆସନ୍ତି ଆଉ ସେହିପରି ଜଣେ କବି ଆଜି ଆମ ସହିତ ଅଛନ୍ତି ସାହିତ୍ୟ ଖଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଗସର ଏକ ନୂତନ ସାହିତ୍ୟ ଖଟିରେ ଚାଲନ୍ତୁ କଥା ହେବା ସେହି କବିଙ୍କ କଲମରୁ ଜନ୍ମଲାଭ କରିଥିବା ବାବୁଲାଲକୁ ଜାଣିବା ଏବଂ କବିଙ୍କଠାରୁ ଶୁଣିବା ସେ ବାବୁଲାଲ କେମିତି ଆଗାମୀ ଦିନରେ ସମସ୍ତଙ୍କୁ ବାଟ ଦେଖାଇବ ବୋଲି ସେ ଆଶା ରଖିଛନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମତଃ ଶୁଭେଚ୍ଛା ବାବୁଲାଲ ଆପଣଙ୍କ କଲମ ମୁନରୁ ଜନ୍ମଲାଭ କରିଛି ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଏ ବାବୁଲାଲ କିଏ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ସାରା ଓଡ଼ିଶାର ପାଠକମାନଙ୍କୁ ମୋର ନମସ୍କାର ପ୍ରଣାମ ବାବୁଲାଲ କେହି ନୁହେଁ ବାବୁଲାଲ ଏକ ଚରିତ୍ର ଆମେ ଯାହାକୁ ପ୍ରତିଦିନ କେଉଁଠି ନା କେଉଁଠି ଆମେ ଭେଟୁଛୁ ସେ ବାବୁଲାଲ ଆପଣ ହୋଇପାରନ୍ତି ମୁଁ ବି ହୋଇପାରେ କିମ୍ବା ଆମେ ସମସ୍ତେ ବାବୁଲାଲ ହୋଇପାରିବା ବାବୁଲାଲ ମୁଁ ଆପଣ ଆମେ ସମସ୍ତେ ବୋଲି ଆପଣ କହୁଛନ୍ତି ତେବେ ଆପଣଙ୍କ କଲମ ମୁନରୁ ବାବୁଲାଲକୁ ଉତାରିବାର ଇଚ୍ଛାଟିଏ କେମିତି ଜନ୍ମଲାଭ କରିଥିଲା ବାବୁଲାଲ ଏକ ସାମାଜିକ ଚରିତ୍ର ଯାହାକୁ ଆମେ ପ୍ରତିଦିନ ଦେଖୁ ମଣିଷ ବା କୌଣସି କଥାକାର କିମ୍ବା ସାହିତ୍ୟିକ କ'ଣ ପାଇଁ ଲେଖେ ତା ମନରେ ଏକ ବୋଝ ଥାଏ ତାର ସାମାଜିକ ଜୀବନ ପରିଚର୍ଯ୍ୟା ମଧ୍ୟରେ ସେ ବହୁତ ଲୋକଙ୍କ ସହିତ ସେ ଭେଟିଥାଏ ଏବଂ ସେମାନଙ୍କର ଦୁଃଖ କଷ୍ଟ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଅବବୋଧ ଅଛି ଯାହା ସମାଜକୁ ବିଶୃଙ୍ଖଳିତ କରିବା କରୁଛି ବା ଆମ ସମସ୍ତଙ୍କୁ ଅସ୍ଥିର କରୁଛି ତ ସେଇ ଜିନିଷ ଗୁଡ଼ାକୁ ନେଇ ମୋତେ ବହୁତ ନିଜକୁ କଷ୍ଟ ଲାଗେ ତ ସେଇ ଜିନିଷକୁ କଥା ଆକାରରେ ଲେଖିବା ପାଇଁ ମୁଁ ଚେଷ୍ଟା କରେ ଏବଂ ବାବୁଲାଲ ସଙ୍କଳନରେ ପ୍ରାୟ 35ଟି କବିତା ଅଛି ଯାହା ସମାଜରେ ଘଟୁଥିବା ବିଭିନ୍ନ ସାମାଜିକ ଅବୋଧ କହିପାରିବା କିମ୍ବା ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି ସେହି ଜିନିଷ ଗୁଡ଼ାକୁ ମୁଁ ସୁଧାରିବା ପାଇଁ ବା ଗୋଟେ କଥାକାରର ପ୍ରଥମ ଧର୍ମ ହେଲା ଯେ ଅସଜାଡ଼କୁ ସଜାଡ଼ିବାର ତା'ର ଧର୍ମ ହେବା କଥା ସେହି ମର୍ମରେ ମୁଁ ଚେଷ୍ଟା କରିଛି ଯେ ଏଇ କବିତା ମାଧ୍ୟମରେ ସୁଧାରିବା ପାଇଁ ମୋର ଏକ ପ୍ରୟାସ ରଖିଛି କବିତା ଅତି ଚମତ୍କାର କଥାଟେ କହିଲେ ଯେ କବି କଲମ ଧରି ସମାଜକୁ ସୁଧାରିବା ପାଇଁ ଆଉ ଆପଣ ବାବୁଲାଲକୁ ଜନ୍ମ ଦେଇଛନ୍ତି ଏ ସମାଜକୁ ସୁଧାରିବା ପାଇଁ ତେବେ ଚାଲନ୍ତୁ କବିଙ୍କ ଠାରୁ ବାବୁଲାଲ କବିତା ସଙ୍କଳନର କିଛି କବିତା ଶୁଣିବା ବାବୁଲାଲ ତୁମ ଅସହାୟପଣ ଦେଖି ମୋର ଦୟା ଆସେ ମାୟା ଜନ୍ମେ କେଉଁଠି କେଜାଣି ସାହାଯ୍ୟ କରିବାକୁ ହାତ ଲମ୍ବି ଯାଏ ପୁଣି ଭାବେ ଆଜି ସିନା ମୁଁ କାଲି କିଏ ଆସି ପୋଛିବ ତୁମ ଆଖିର ଲୁହ ସଫଳ ମଣିଷଙ୍କ ଅତୀତକୁ ଥରେ ଚାରଣ କର ସେମାନଙ୍କ ସହ ଏମିତି ହିଁ ଘଟିଛି ତୁମେ ଚାଲୁଥିବା ପଥରେ ସେମାନେ ଚାଲିଛନ୍ତି ଆଉ ଲଙ୍ଘିଛନ୍ତି ବିନା ଅଭିଯୋଗରେ ତୁମ ଲୁହ କୋହକୁ ଅସ୍ତ୍ର କର କବଚ ହଉ ସ୍ୱାଧ୍ୟାୟ ଶାସ୍ତ୍ର ନିୟତିକୁ ଦାୟୀ କଲେ କିଏ ଶୁଣିବ ଏ ଜୀବନ ତୁମର ନିଜେ ହିଁ ଦିଅ ଆକାର ଚାଲୁଥିବା ବେଳେ ଜ୍ଞାତରେ ଅବା ଅଜ୍ଞାତରେ ଝୁଣ୍ଟି ପଡ଼ିଲେ ତୁମେ କି କାହା ଅପେକ୍ଷାରେ ଥାଅ କିଏ ଉଠାଇବ ତୁମକୁ ବାବୁଲାଲ ଉଠ ଜାଗ ଚାଲ ଏହା ହିଁ ଧର୍ମ ଆଗକୁ ବଢ଼ିବାର ଅଟକିଗଲେ ତୁମ ପୃଥିବୀ ତୁମ ଭାଗ୍ୟ ଯେ ଅଟକିଯିବ ବିନା ସଂଘର୍ଷରେ କିଏ ଅବା ଜିତିଛି କୁହ ତ କିଏ କାହାକୁ କିଏ ତୁମକୁ ଅଟକାଇ ପାରିବ କଣ୍ଟାରେ ଚାଲିବାକୁ କହୁନାହିଁ ଫୁଲର ପଥ ବି ନାହିଁ ତୁମ ପାଇଁ କେବଳ ଚାଲିବା ଶିଖ ତୁମେ ଚାଲି ଜାଣିଛ ବାବୁଲାଲ କାହା ଅନୁଗ୍ରହରେ ବଦଳେନି ଭାଗ୍ୟ ନିଜେ ବଦଳିଲେ ବଦଳିଯାଏ ସ୍ୱଇଚ୍ଛ ଇପ୍ସିତ ପୃଥିବୀ ନିଜକୁ ଚିହ୍ନ ବାବୁଲାଲ ନିଜକୁ ଜାଣ ବହୁତ ବହୁତ ଧନ୍ୟବାଦ ଶୁଣିଲେ ତ କବିତା ସତରେ ଏ ବାବୁଲାଲ ସମସ୍ତେ ପଢ଼ିବାର ଆବଶ୍ୟକତା ରହିଛି ବାବୁଲାଲକୁ ଜାଣିଲେ କେବଳ ଯେ ଏ ବହିରେ ଥିବା କବିତାକୁ ବୁଝିବେ ତାହା ନୁହେଁ ନିଜ ଭିତରେ ଥିବା ବାବୁଲାଲକୁ ସନ୍ଧାନ କରିବା ନୂଆ ଆରମ୍ଭଟେ ଆପଣ କରିବେ ସେଇଥିପାଇଁ ଆମର ପ୍ରୟାସ ଏ ସାହିତ୍ୟ ଖଟିରେ ଆଜି ଆମେ ଯେଉଁ ବାବୁଲାଲକୁ ଭେଟିଛେ ସେ ବାବୁଲାଲକୁ ଆପଣମାନେ ମଧ୍ୟ ଭେଟନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ